ଫ୍ରେଣ୍ଡ ଜୟ ଜଗନ୍ନାଥ। ପୁଣି ଏକ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ଆମେ ଅଛୁ ଏବେ ପୁରୀ ବିଚ୍ରେ, ଦେଖିପାରୁଥିବେ। ଟିକେ ଗାଧା ଗାଧି ହେଇକି ଫ୍ରେଶ୍ ହେଇକି ଯିବା ଜଗନ୍ନାଥ ଦର୍ଶନ କରି। ତ ଚାଲ। ତ ଫ୍ରେଣ୍ଡ ଭଲ ଭଲ ଦର୍ଶନ କରିସାରିଲୁ ଜଗାର।
ତ ଏବେ ଚାଲ ଯିବା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଓ ଲାଇକ୍ ସେୟାର ସବସ୍କ୍ରାଇବର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖା ହେବ ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।